ମନୋଜ ଦାସଙ୍କ ରଚିତ କନକ ଉପତ୍ୟକାର କାହାଣୀ ଏକ ପରି କାହାଣୀଧର୍ମୀ କିଶୋର ଉପନ୍ୟାସ। ତେବେ ଏହା ଏକ ଦୀର୍ଘ ଉପନ୍ୟାସ ହୋଇଥିବାରୁ ଏହି ଉପନ୍ୟାସଟିକୁ ଆମେ ବିଭିନ୍ନ ପାର୍ଟ ଆକାରରେ ଆଣିବା। ତେବେ ଆଜି ଆମେ ଜାଣିବା ବା ଶୁଣିବା ପ୍ରଥମ ପାର୍ଟ, ତାର ନାମ ହେଲା ଏକଦା। ବହୁ ବହୁ କାଳ ତଳେ ଥିଲା ଏକ ରାଜ୍ୟ, ନାମ ତାର କନକ ଉପତ୍ୟକା। ତାକୁ ବେଢ଼ି ରହିଥିଲା ପ୍ରସ୍ତପ୍ରସ୍ତ ଉଚ୍ଚରୁ ଉଚ୍ଚତର ପର୍ବତ, ପର୍ବତମାଳାକୁ ଆବରି ରହିଥିଲା ଘନ ଅରଣ୍ୟ। ଉଚ୍ଚତମ ପର୍ବତ ଶିଖରରେ ଥିବା ଗଛଲତାମାନେ ସତେ ଅବା ମେଘମାଳାଙ୍କ ବୁକୁରେ ଗେହ୍ଲା ଶିଶୁଙ୍କ ଭଳି ମୁଣ୍ଡଗୁଞ୍ଜି ନିଦରେ ଶୋଇ ରହୁଥିଲେ। ମେଘମାନେ ସତରେ ସେ ଉପତ୍ୟକାକୁ ଭଲ ପାଉଥିଲେ। ସେମାନଙ୍କ ଆଗମନରେ ମୟୂରମାନେ ଅକ୍ଲାନ୍ତ ନାଚୁଥିଲେ। ବର୍ଷା ହେଲେ ପର୍ବତମାଳା ଭିତରେ ଝରଣାମାନ କିଏ ବା ରୂପେଲି ଫିତା ଭଳି ତ କିଏ ବା ସିଂହର ସୁନେଲି କେଶରାଶି ଭଳି ଝରି ଆସୁଥିଲେ ଘନ ଘନ ମେଘଡ଼ମ୍ବରୁ ସହ ତାଳ ଦେଇ। ଲୋକେ ସୁଖରେ ଥିଲେ, ଖାଲି ଯେଉଁମାନେ ହିଂସ୍ର ଶିକାରୀ ଭଳି ସୁଖ ପଛରେ ଦୌଡ଼ୁଥିଲେ ସେମାନଙ୍କ ମୁହଁରେ ସୁଖର ଆଭାସ ନଥିଲା। ସେମାନେ ହେଲେ ରାଜା ଓ ତାଙ୍କ ଅମାତ୍ୟବର୍ଗ। ପ୍ରଜାଙ୍କ ସୁଖ ସୁବିଧା ଲାଗି ବିଜ୍ଞମଣ୍ଡଳୀ ନାମ ଦେଇ ରାଜା ଗୋଟିଏ ସମିତି କରିଥିଲେ। ପ୍ରଥମ ବୈଠକରେ ହିଁ ସଦସ୍ୟମାନେ ଯେଉଁ ସର୍ବସମ୍ମତ ପ୍ରସ୍ତାବଟି ଗ୍ରହଣ କଲେ ତାହା ହେଲା ରାଜାଙ୍କ ସୁଖରେ ପ୍ରଜାଙ୍କ ସୁଖ। ରାଜା ମୁଗ୍ଧ ହେଲେ ଓ ବିଜ୍ଞମଣ୍ଡଳୀର ନାମ ବଦଳାଇ ରଖିଲେ ଅତିବିଜ୍ଞ ମଣ୍ଡଳୀ। ଦ୍ୱିତୀୟ ବୈଠକରେ ଅତିବିଜ୍ଞମାନେ ସ୍ଥିର କଲେ କି ରାଜାଙ୍କ ସୁଖ ପାଇଁ ନିତ୍ୟ ନୂତନ ବ୍ୟବସ୍ଥା ହେବା ଚାହିଁ। ସେ ଦିଗରେ ଏକ ଅଭିନବ ପଦକ୍ଷେପ ରୂପେ ଦରବାରୀ ଗାୟକମାନଙ୍କୁ ଶୀର୍ଷାସନ କରୁଥିବା ଅବସ୍ଥାରେ ଗୀତ ବୋଲିବାର ନିର୍ଦ୍ଦେଶ ଦିଆଗଲା। ଫଳ ଭଲ ହେଲା, ରାଜା ହସିଲେ। ଉପତ୍ୟକାର ଅଧିବାସୀମାନେ ଥରେ ଥରେ ରାଜନବର ପଶ୍ଚାତରେ ଥିବା ପର୍ବତମାଳା ଆଡ଼େ ଦୃଷ୍ଟିପାତ କରି ଦୀର୍ଘ ନିଶ୍ୱାସ ପକାଉଥାନ୍ତି। ପିତା ପିତାମହଙ୍କଠୁ ସେମାନେ ଶୁଣିଥାନ୍ତି ଏକ କିମ୍ବଦନ୍ତୀ, ଏକଦା ସେ ରାଜ୍ୟର ତରୁଣ ରାଜା ସ୍ୱୟଂ ଥିଲେ ଜଣେ ଶିଳ୍ପୀ ତଥା ସାଧକ। ଅରଣ୍ୟମୟ ପର୍ବତମାଳା ଗହନରେ ଧ୍ୟାନସ୍ଥ ଥାଇ ସେ ଥରେ ଜାଣିବାକୁ ପାଇଥିଲେ କି ତହିଁ ଭିତରେ ଲୁଚି ରହିଛି ଏକ ସୁନାର ପାହାଡ଼। ସେ କିଛି ସୁନା ଆଣି ଗୋଟିଏ ସୁନ୍ଦର ପ୍ରତିମା ଗଢ଼ିଥିଲେ, ତାକୁ ଦେଖିଥିଲେ ଅଳ୍ପ କେତେଜଣ। ସେମାନେ କହୁଥିଲେ ସେ ନାରୀ ମୂର୍ତ୍ତିର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ, ଅତୁଳନୀୟ। ତରୁଣ ଶିଳ୍ପୀ ରାଜା ସେ ମୂର୍ତ୍ତିକୁ ଜନସାଧାରଣଙ୍କ ଆଗରେ ଉଦ୍ଘାଟନ କରିବା ନିମନ୍ତେ ଏକ ଶୁଭ ପ୍ରଭାତ ନିର୍ଣ୍ଣୟ କରିଥିଲେ। କିନ୍ତୁ ହାଏ, ସେତେବେଳକୁ ତାଙ୍କ କନକ ଉପତ୍ୟକାର ସୁଖମୟ ଜୀବନ ଉପରେ ଯବନିକା ନଇଁ ଆସୁଥିଲା। ସିଂହାସନ ତଥା ସୁନା ପାହାଡ଼ ପାଇଁ ଲୋଭାତୁର ହୋଇ ତାଙ୍କ ମନ୍ତ୍ରୀ ପ୍ରତିବେଶୀ ରାଜା ସହ ଷଡ଼ଯନ୍ତ୍ର କରି ନିଃସାର୍ଦ୍ଧରେ ହଠାତ୍ ନିରବ ନବର ଉପରେ ଚଢ଼ାଉ କଲା। ସେ ଅନ୍ଧକାର ରାତିରେ ନବର ରକ୍ଷୀମାନେ ପ୍ରାଣପଣେ ଲଢ଼େଇ କଲେ, କିନ୍ତୁ ସେତିକିବେଳେ ଘଟିଲା ଏକ ଅଘଟଣ, ହେଲା ଭୂମିକମ୍ପ। ବିଶାଳ ଶିଳାଖଣ୍ଡମାନ ଛିଟିକି ଆସି ଦୁର୍ଗ ଧ୍ୱସ୍ତବିଧ୍ୱସ୍ତ କରିଦେଲା। ଦୁଷ୍ଟ ମନ୍ତ୍ରୀ ସମେତ ଆକ୍ରମଣକାରୀମାନେ ଲଭିଲେ ଜୀବନ୍ତ ସମାଧି, କିନ୍ତୁ ଶିଳ୍ପୀ ରାଜା କୁଆଡ଼େ ଗଲେ କେହି କହିପାରିଲେ ନାହିଁ। ତାଙ୍କ ନିର୍ମିତ ସୁବର୍ଣ୍ଣ ପ୍ରତିମା ବି କୁଆଡ଼େ ଲୁଚିଗଲା। ଏହାର କେତେକ ବର୍ଷ ପରେ କେହି କେହି କେବେ କେବେ ଅରଣ୍ୟ ଭିତରେ ଜଣେ ତପସ୍ୱୀଙ୍କୁ ଦେଖୁଥାନ୍ତି। ତାଙ୍କ ସହ ସେ ଶିଳ୍ପୀ ରାଜାଙ୍କର କୁଆଡ଼େ ବହୁତ ସାମଞ୍ଜସ୍ୟ ଥିଲା, ତେବେ ସେ ଦିଗରେ କେହି ବିଶେଷ ଅନୁସନ୍ଧାନ କରିନଥିଲେ। ଅନେକେ କିନ୍ତୁ ଧରି ନେଇଥିଲେ କି ଶିଳ୍ପୀ ରାଜା ଦୁର୍ଗ ପଶ୍ଚାତରେ ଥିବା ରହସ୍ୟମୟ ଜଳପ୍ରପାତ ଅତିକ୍ରମ କରି ଚାଲିଯାଇଛନ୍ତି। ସେ ଜଳପ୍ରପାତ ସେପଟେ ଥିଲା ଏକ ଅନ୍ଧକାର ଗିରି ସଙ୍କଟ। ଥରେ ସେ ପ୍ରପାତ ଅତିକ୍ରମ କଲେ ମଣିଷ ଆଉ ଲେଉଟି ଆସିପାରେ ନାହିଁ, ଏହା ହିଁ ଥିଲା ଲୋକଙ୍କର ବିଶ୍ୱାସ। ସେ ଯାହା ହେଉ, କନକ ଉପତ୍ୟକାକୁ କବଳିତ କରିନେଲେ ସେ ଦୁଷ୍ଟ ମନ୍ତ୍ରୀର ସହାୟକ ପଡ଼ୋଶୀ ରାଜା। ସୁନା ପାହାଡ଼ର ସନ୍ଧାନ ପାଇବା ଲୋଭରେ ତଥା ଉପତ୍ୟକାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେ ରାଜା ନିଜ ରାଜ୍ୟର ସିଂହାସନ ଭାଇକୁ ସମର୍ପି ଏଠାକୁ ଚାଲିଆସିଲେ। ପୂର୍ବ ରାଜବଂଶ ଅମଳରେ ରାଜା ଓ ପ୍ରଜା ବନ୍ଧା ହେଉଥିଲେ ଶ୍ରଦ୍ଧାର ଡୋରିରେ, ନୂଆ ରାଜବଂଶ ଅମଳରେ
ଉଭୟଙ୍କ ସମ୍ପର୍କ ହେଲା ଭିନ୍ନ। ରାଜା ହେଲେ ସନ୍ଦେହୀ ଓ ଉଦ୍ଧତ, ପ୍ରଜା ହେଲେ ଭୀତ ଓ ସନ୍ତ୍ରସ୍ତ। ପର୍ବତର ପାଦଦେଶରେ ଗଢ଼ା ହେଲା ନୂଆ ରାଜବଂଶର ନବର। ପର୍ବତର ମଧ୍ୟଦେଶରେ ବିରାଜିତ ପୂର୍ବ ରାଜବଂଶ ନବରର ଧ୍ୱଂସାବଶେଷ କ୍ରମେ ଗଛଲତା ଆଢ଼ୁଳରେ ଉପତ୍ୟକାବାସୀଙ୍କ ଦୃଷ୍ଟିରୁ ଲୁଚିଗଲା। ପୁରୁଖା ଲୋକେ କହୁଥାନ୍ତି, ଦିନ ଆସିବ ଯେତେବେଳେ ସେ ସୁବର୍ଣ୍ଣ ପ୍ରତିମା ପୁଣି ଦେଖାଦେବ। ସେତିକି ନୁହେଁ, ସେଥିରେ ହେବ ଜୀବନ୍ୟାସ, ଉପତ୍ୟକାରେ ହେବ ନୂତନ ଯୁଗର ସୂତ୍ରପାତ। ଲୋକେ ସେ ଧ୍ୱଂସାବଶେଷ ଆଡ଼େ ଯିବାକୁ ଡରୁଥାନ୍ତି, ତାହା ଏକ ପ୍ରେତପୁରୀରେ ପରିଣତ ହୋଇଛି ବୋଲି ସେମାନଙ୍କ ଧାରଣା ହୋଇଥାଏ। ତା ଛଡ଼ା ସେ ଅରଣ୍ୟମୟ ଅଞ୍ଚଳରେ ବାଘ, ଭାଲୁ ଓ ବିଷଧର ସର୍ପଙ୍କର ଅଭାବ ନଥାଏ। କିନ୍ତୁ ରାଜୁ କଥା ଅଲଗା, ସେ ଧ୍ୱଂସାବଶେଷ ପ୍ରତି ତାର ଥାଏ ପ୍ରବଳ ଆକର୍ଷଣ। ଦିନେ ହୁଏତ ସେ ପଡ଼ିଥାନ୍ତା ବାଘ କବଳରେ, କିନ୍ତୁ ଠିକ୍ ସମୟରେ ସେ ଗୁମ୍ଫା ଭିତରେ ଲୁଚିଯାଇପାରିଥିଲା। ଦିନେ ହୁଏତ ବିଷଧର ସର୍ପଟିଏ ଚୋଟ ମାରିଥାନ୍ତା, କିନ୍ତୁ ଠିକ୍ ସମୟରେ ସେ ତା ପାଦଟି ଅପସାରଣ କରିନେଇଥିଲା। ରାଜୁ ପିଲାବେଳେ ମାଆକୁ ହରାଇଥିଲା, ଆଉ ତା ବାପା ଥିଲେ ଜଣେ ଦକ୍ଷ ସ୍ଥପତି। ସେ ସର୍ବଦା ନିଜ କାମରେ ବ୍ୟସ୍ତ ଥାନ୍ତି। ସେଦିନ ସୂର୍ଯ୍ୟାସ୍ତ ସମୟରେ ସବୁ କିପରି ଅସ୍ୱାଭାବିକ ଭାବରେ ସ୍ତବ୍ଧ ଲାଗୁଥାଏ। ଆକାଶ ଦିଶୁଥାଏ ଘନ, ଗେରୁଆ ଓ ବିଷାଦପୂର୍ଣ୍ଣ। ସାରା ଉପତ୍ୟକାରୁ ସବୁ ପବନ ଯେପରି କେହି ଶୋଷି ନେଇଯାଇଥିଲା, ଲୋକେ ଅସ୍ୱସ୍ତି ଅନୁଭବ କରୁଥିଲେ। ହଠାତ୍ ଅରଣ୍ୟର ସହସ୍ର ପଶୁପକ୍ଷୀ ରଡ଼ି ଆରମ୍ଭ କରିଦେଲେ। ତାପରେ ଆସିଲା ପ୍ରଚଣ୍ଡ ଉତ୍ତପ୍ତ ପବନ। କ୍ଷେତବାଡ଼ି ପଥଘାଟରେ ଲୋକେ ସନ୍ତ୍ରସ୍ତ ଭାବରେ ଦୌଡ଼ିବାକୁ ଲାଗିଲେ। ପର୍ବତମାଳା ଭିତରୁ ଶୁଭିଲା କର୍ଣ୍ଣ ବିଦାରକ ଶବ୍ଦ, ପରେ ପରେ ଘରଦ୍ୱାର ଦୋହଲିବାକୁ ଲାଗିଲେ। ଅବଶ୍ୟ ସେ ଭୂମିକମ୍ପ ବେଶିକ୍ଷଣ ସ୍ଥାୟୀ ହେଲା ନାହିଁ କି ବିଶେଷ ଅନିଷ୍ଟ କଲା ନାହିଁ, କିନ୍ତୁ ପର୍ବତର ମଧ୍ୟଭାଗରୁ ପରିତ୍ୟକ୍ତ ପୁରୁଣା ପ୍ରାସାଦର ଏକ ଅଂଶ ଛିଟିକି ଆସି ନୂଆ ପ୍ରାସାଦର ଶିଖର ଭାଙ୍ଗିଦେଲା। ରାଜା ସଙ୍ଗେ ସଙ୍ଗେ ଅତିବିଜ୍ଞ ମଣ୍ଡଳୀର ବୈଠକ ଡକାଇଲେ। ଯଦି ପ୍ରାସାଦର ଶିଖର ଭୂତଳ ସାହି ହେଲା, ତେବେ ତାକୁ ନିର୍ମାଣ କରିଥିବା ମିସ୍ତ୍ରୀମାନଙ୍କ ମୁଣ୍ଡ ମଧ୍ୟ ଭୂତଳ ସାହି ହେବା ଦରକାର, ସେ ଗର୍ଜନ କରି କହିଲେ ଓ ପଚାରିଲେ, ଠିକ୍ ନୁହେଁ ହେ ରାଜକୁଳ ଶାର୍ଦ୍ଦୁଳ? ସେମାନେ ଦୁଇ ପୁରୁଷ ତଳର ମିସ୍ତ୍ରୀ, ମନ୍ତ୍ରୀ କ୍ଷମାପ୍ରାର୍ଥୀ ଭଳି କହିଲେ। ହଇ ହେ ମନ୍ତ୍ରୀ, ଆମ୍ଭେ ବୋକା? ରାଜା ଗମ୍ଭୀର ହୋଇ ପ୍ରଶ୍ନ କଲେ। ମହାରାଜ, ଆପଣ ଅତିବିଜ୍ଞ ମଣ୍ଡଳୀର ସ୍ରଷ୍ଟା, ଆପଣ ତେଣୁ ଅତିବିଜ୍ଞ। ଆମ ସମସ୍ତଙ୍କ ଜ୍ଞାନର ପରିମାଣ ଉଇହୁଙ୍କା ଭଳି ହେଲେ ଆପଣଙ୍କର ଜ୍ଞାନ ପର୍ବତ ପ୍ରମାଣ। ଠିକ୍, ଦୁଇ ପୁରୁଷ ତଳେ ମରିଯାଇ ମିସ୍ତ୍ରୀମାନେ ଆମ୍ଭକୁ ଠକିପାରିବେ ନାହିଁ। ଜଣେ ମରିଗଲେ ତା ଋଣ ପରିଶୋଧ କରେ କିଏ? ଏ ପ୍ରଶ୍ନ କଲାବେଳେ ରାଜାଙ୍କ ନୟନବେନୀ ଖଦ୍ୟତ ଭଳି ଚମକୁଥିଲା। ତାଙ୍କ ଯୁକ୍ତି ଅନୁସାରେ ରାଜୁର ପଣି ଜେଜେବାପା ନୂଆ ପ୍ରାସାଦର ମୁଖ୍ୟ ମିସ୍ତ୍ରୀ ହୋଇଥିବାରୁ ତାଙ୍କ ଉତ୍ତରାଧିକାରୀ ରୂପେ ରାଜୁର ବାପା ଗିରଫ ହେଲେ। ମୁଣ୍ଡକାଟ ହେଲା ରାଜାଙ୍କ ସଂକ୍ଷିପ୍ତ ହୁକୁମ। ମହାରାଜ, କାହିଁ ପ୍ରାସାଦର ଶିଖର, କାହିଁ ଏ ଟିକି ମୁଣ୍ଡ, ବରଂ ଏହାକୁ ହଜାର ବର୍ଷ ପାଇଁ କାରାରୁଦ୍ଧ କରାଯାଉ, ସ୍ଥପତି ପ୍ରତି ଦୟାବାନ ଜଣେ ଅମାତ୍ୟ କହିଲେ। ହଜାର ବର୍ଷ କଥାଟା ରାଜାଙ୍କର ହୃଦୟଗ୍ରାହୀ ହେଲା, ସ୍ଥପତି କାରାରୁଦ୍ଧ ହେଲେ। ରାଜୁ କ୍ରୋଧ ଓ ଦୁଃଖରେ ଭାଙ୍ଗି ପଡ଼ିଲା। ବନ୍ଧୁମାନେ ତାକୁ ଧୈର୍ଯ୍ୟ ଧରିବାକୁ କହିଲେ, କିନ୍ତୁ କାରାଗାରରେ ମାତ୍ର ଏକ ମାସ ପରେ ରାଜୁର ବାପା ମୃତ୍ୟୁବରଣ କଲେ। ତାହେଲେ ତ ବନ୍ଦୀ ଆମ୍ଭେ ଦେଇଥିବା 999 ବର୍ଷ 11 ମାସ କାଳ ଦଣ୍ଡ ଫାଙ୍କିଦେଲା? ରାଜା ଅତିବିଜ୍ଞମାନଙ୍କ ଆଗରେ ନିଜ ହତାଶା ବ୍ୟକ୍ତ କଲେ। ମହାରାଜ, ଯଦି ପୁଅ ବାପାର ସମ୍ପତ୍ତି ଭୋଗିବାକୁ ହକ୍ଦାର, ତେବେ ସେ ବାପାର ଦଣ୍ଡ ନ ଭୋଗିବ କିଆଁ? କହିଲେ ସର୍ବଦା ଦୁଇ ହାତ ଦଳି ହେଉଥିବା ଜଣେ ଅମାତ୍ୟ। ବାହ ବାହ, ତମ ବୁଦ୍ଧି ବିଲୁଆ ଭଳି, ଏଣିକି ତମ ଉପାଧି ହେଲା ବିଲୁଆ। ହଁ, ଧରିଆଣ ବନ୍ଦୀର ପୁଅକୁ, କର ତାକୁ କାରାରୁଦ୍ଧ, ରାଜା ନିର୍ଦ୍ଦେଶ ଦେଲେ। କିନ୍ତୁ ସିପାହୀମାନେ ରାଜୁଠି ପହଞ୍ଚିବା ପୂର୍ବରୁ ତାଠି ଖବର ପହଞ୍ଚି ଯାଇଥିଲା, ସେ ଖସି ପଳାଇଲା। ଜହ୍ନ ରାତି
ରାଜୁ ଯାଇ ପର୍ବତର ମଧ୍ୟ ଦେଶରେ ପୁରୁଣା ପ୍ରାସାଦର ଭଗ୍ନାବଶେଷ ଭିତରେ ପହଞ୍ଚିଲା। ସେ ବଣବୁଦ୍ଧା ଓ ଶିଳାଖଣ୍ଡମାନ ତାର ଅତି ପରିଚିତ। ସେ ଖଣ୍ଡିଏ ସୁପରିଚିତ ସଫେଦ ପଥର ଉପରେ ବସି ପଡ଼ିଲା। ସେଇଠି ବସି ସେ କେତେଥର ଫୁଲମାନଙ୍କୁ ଗୀତ ଶୁଣାଇଛି, ଗୁଣ୍ଡୁଚି ନେଉଳ ଓ ପ୍ରଜାପତିଙ୍କୁ ଗପ କହିଛି। ବାପା କଥା ମନେ ପଡ଼ି ତା ଆଖିକୁ ଲୁହ ଆସିଲା। ଖାଲି ଝିଙ୍କାରି ଓ ଗୋଟିଏ ପେଚାର ସାମୟିକ ଧ୍ୱନି ଛାଡ଼ିଦେଲେ ଚତୁର୍ଦ୍ଦିଗ ଥିଲା ନିସ୍ତବ୍ଧ। ବିତିଗଲା ଘଣ୍ଟାଏ। ହଠାତ୍ ତାର ମନେ ହେଲା ପଛରେ କିଛି ଅବା ଉଜ୍ଜ୍ୱଳ ଦିଶୁଛି। ସେ ବୁଲି ଅନାଇଲା, ଯେଉଁଠି କେବଳ ଅନ୍ଧାର ପାଷାଣ ଛଡ଼ା ସେ କେବେ କିଛି ଦେଖିନଥିଲା, ସେଠି ସେ ଜହ୍ନଆଲୁଅରେ ଦେଖିଲା ଏକ ଅପୂର୍ବ ନାରୀ ମୂର୍ତ୍ତି। ବାରମ୍ବାର ଅନାଇବା ପରେ ଯାଇ ସେ ନିଶ୍ଚିତ ହେଲା ଯେ ଏହା ଦୃଷ୍ଟିଭ୍ରମ ନୁହେଁ। ସେ ଉଠିପଡ଼ି ସେ ଆଡ଼େ ଅଗ୍ରସର ହେଲା। ପ୍ରତି ପଦପାତ ପରେ ସେ ଅନୁଭବ କରୁଥାଏ ଅଧିକରୁ ଅଧିକ ବିସ୍ମୟ। କି ଦୀପ୍ତିମାନ ସୌନ୍ଦର୍ଯ୍ୟ! ମୂର୍ତ୍ତି ହାତରେ ଥିଲା ପଦ୍ମଫୁଲଟିଏ। ବେଶୀ ପାଖକୁ ଗଲେ ମୂର୍ତ୍ତି ଚମକି ପଡ଼ିବ ଓ ପଦ୍ମଫୁଲଟି ତଳେ ପଡ଼ିଯିବ କି, ରାଜୁ ମନରେ ଦେଖାଦେଉଥାଏ ଏହିଭଳି ଆଶଙ୍କା। ତାର ମନେ ହେଉଥାଏ ଆଖି ସତେ ବା ହୃଦୟ ତାର ଉଛୁଳି ଉଠୁଛି। କିଛି ଦେଖିବାରେ ଏଭଳି ଆନନ୍ଦ, ଏଭଳି ଶିହରଣ ଥାଇପାରେ ବୋଲି ସେ କେବେ କଳ୍ପନା କରିନଥିଲା। ମୁହୂର୍ତ୍ତକ ପରେ ତାର ମନେ ପଡ଼ିଗଲା କନକ ଉପତ୍ୟକାର କିମ୍ବଦନ୍ତୀ, ଅତୀତର ଶିଳ୍ପୀ ରାଜା ଏକ ସୁବର୍ଣ୍ଣ ପ୍ରତିମା ଗଢ଼ିଥିବା କଥା। ଭୂମିକମ୍ପ ନିଶ୍ଚୟ ଲୁକ୍କାୟିତ ପ୍ରତିମାକୁ ଦୃଶ୍ୟମାନ କରିଛି। ତାର ଆହୁରି ବି ମନେ ହେଲା ସେ ଯେପରି ସେ ମୂର୍ତ୍ତିକୁ ପୂର୍ବରୁ ଦେଖିଛି। ଆଶ୍ଚର୍ଯ୍ୟ, କାରଣ ସେ ମୂର୍ତ୍ତିର କୌଣସି ଛବି ଦେଖିବାର ପ୍ରଶ୍ନ ବି ନଥିଲା। ନୂଆ ରାଜବଂଶ ଅମଳରେ ରାଜ୍ୟରୁ ଶିଳ୍ପ, ଅଙ୍କନ ଇତ୍ୟାଦି ବିଦ୍ୟା ଲୁପ୍ତ ହୋଇଥିଲା। ସେ ଯାଇ ମୂର୍ତ୍ତିଟି ଛୁଇଁଲା। ଆନନ୍ଦ ଓ କୃତଜ୍ଞତାରେ ଭରିଗଲା ତାର ହୃଦୟ। ସେ ବୁଝିପାରିଲା ନାହିଁ କାହା ପାଇଁ ସେ କୃତଜ୍ଞ ଅନୁଭବ କରୁଛି। ହୁଏତ ଯେଉଁ ଶକ୍ତି ତାକୁ ବିପଦ ଭିତରୁ ଏ ସୁନ୍ଦର ପରିବେଶକୁ ନେଇ ଆସିଲା ତାହାରି ପାଇଁ। ରାଜୁ ସେ ପଦ୍ମ ସ୍ପର୍ଶ କଲା ଓ ତାପରେ ପଦ୍ମଧାରଣ କରିଥିବା ସୁନାର ସୁନ୍ଦର ଅଙ୍ଗୁଳି ଗୁଡ଼ିକୁ। ମୂର୍ତ୍ତିର ଏକ ଅଙ୍ଗୁଳିରୁ ମୁଦିଟିଏ ଖସି ଆସି ତା ନିଜ ଆଙ୍ଗୁଳିରେ ପିନ୍ଧି ହୋଇଗଲା। ତୀବ୍ର ପୁଲକ ଓ ବିସ୍ମୟରେ ସେ ଯେପରି ଅଚେତ ହୋଇଯିବ, ସେ ବସି ପଡ଼ିଲା। ତାର ମନେ ହେଲା ସେ ତନ୍ଦ୍ରାଚ୍ଛନ୍ନ ହୋଇଯାଉଛି। ଏ ମୂର୍ତ୍ତିରେ ଜୀବନ ସଞ୍ଚାର ହେବା ଚାହଁ? ସେହି ଅବସ୍ଥାରେ ସେ ଶୁଣିଲା ଏ ପ୍ରଶ୍ନ। ହଁ ଚାହେଁ, ସେ ଉତ୍ତର ଦେଲା। ତେବେ ମୂର୍ତ୍ତି ଯେପରି ସୁରକ୍ଷିତ ରହିବ ସେତକ ବ୍ୟବସ୍ଥା କରି ତମେ ଏ ଝରଣାଟପି ଚାଲିଯାଅ। ତମେ ତିନି ମୂଲକ ଅତିକ୍ରମ କରି ପହଞ୍ଚିବ ଏକ ଭିନ୍ନ ରାଜ୍ୟରେ, ଭେଟିବ ଜଣେ ଦେବୀଙ୍କୁ, ଜୀବନ୍ୟାସର ରହସ୍ୟ ସେ କହିଦେବେ। ଆଉ ଏ ମୂର୍ତ୍ତି ଜୀବନ ପାଇଲେ ତମେ ଯଦି ଏ କନ୍ୟାକୁ ବିବାହ ହେବାକୁ ଚାହଁ, ଦେବୀଙ୍କଠୁ ସେ ବର ବି ମାଗିପାର, କହିଲା ସେ ଅପୂର୍ବ କଣ୍ଠସ୍ୱର। ଧନ୍ୟବାଦ। କନକ ଉପତ୍ୟକାର ଦ୍ୱିତୀୟ କାହାଣୀ ଆମେ ପରବର୍ତ୍ତୀ ପାର୍ଟରେ ଦେଖିବା, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଧନ୍ୟବାଦ।